ପଦୋନ୍ନତିରେ ଅବହେଳା, ଅବହେଳା ପୁଣି ମେଧାବୀକୁ, ଆଗକୁ ଯିବାକୁ ରୋକ, ପୁଣି ବଡ଼ ବାବୁ ହେବାକୁ ରୋକ, ବି ସରକାରୀ ରୋକ। ସିଧାସଳଖ କହିବାକୁ ଗଲେ ସରକାରଙ୍କ ଅବହେଳା ପାଇଁ ପଦୋନ୍ନତିରେ ନିଯୁକ୍ତି ମିଳୁନି IPS ପଦବୀରେ। ସରକାରଙ୍କ ଅବହେଳାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ପଦୋନ୍ନତି ଭିତ୍ତିରେ ପୂରଣ ହେବାକୁ ଥିବା IPS ପଦବୀଗୁଡ଼ିକ ଦୀର୍ଘ ଦିନ ହେବ ଖାଲି ପଡ଼ିଛି। 1995 ଶେଷ ଥର ପାଇଁ ଏ ପଦୋନ୍ନତି ହୋଇଥିଲା। ଓଡ଼ିଶା ପୋଲିସ ସେବାରୁ ବରିଷ୍ଠ ଅଧିକାରୀମାନେ IPS ପଦବୀକୁ ପଦୋନ୍ନତି ପାଇଥାନ୍ତି। ଏଥିପାଇଁ 57 ପଦବୀ ସଂରକ୍ଷିତ ରହିଛି। ନିୟମ ଅନୁସାରେ ଯେଉଁ ପୋଲିସ ଅଧିକାରୀମାନେ DSP କିମ୍ବା ତଦୁର୍ଦ୍ଧ ପାହ୍ୟାରେ ଅତି କମ୍ରେ 8 କାର୍ଯ୍ୟ କରିଥିବେ ଓ ସେମାନଙ୍କ ବୟସ 56 କମ୍ ଥିବ, ତେବେ ପଦୋନ୍ନତି ଲାଗି ସେମାନଙ୍କ ନାମ ତାଲିକାଭୁକ୍ତ ହେବ। 2010 ପୂର୍ବରୁ ପଦୋନ୍ନତି ଭିତ୍ତିରେ ପୂରଣ ହେବାକୁ ଥିବା IPS ପଦବୀ ସଂଖ୍ୟା 41 ଥିବାବେଳେ କ୍ୟାଡର ବ୍ୟୁରି ପରେ ତାହା 57 ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ 2006 ଲଗାତାର ଭାବେ ପଦୋନ୍ନତି ଭିତ୍ତିରେ ପୂରଣ ହେବାକୁ ଥିବା ଏହି IPS ପଦବୀଗୁଡ଼ିକ ଖାଲି ପଡ଼ିଆସୁଛି। ରାଜ୍ୟରେ ଖାଲି ପଡ଼ୁଥିବା ଏହି ସର୍ବଭାରତୀୟ ସେବାର ପଦବୀଗୁଡ଼ିକ ପୂରଣ ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଓ କେନ୍ଦ୍ର ଲୋକସେବା ଆୟୋଗ ରାଜ୍ୟ ସରକାରଙ୍କୁ ବାରମ୍ବାର ଜଣାଇ ଆସୁଛନ୍ତି। ଯୋଗ୍ୟ ପୋଲିସ ଅଧିକାରୀଙ୍କୁ ପଦୋନ୍ନତି ଦେବା ଲାଗି ପୋଲିସ ମୁଖ୍ୟାଳୟ ପକ୍ଷରୁ ନାମ ତାଲିକା ପ୍ରକାଶ ସହିତ ଅନୁମୋଦନ ଲାଗି ଗୃହ ବିଭାଗକୁ ଯାଇଛି, ହେଲେ ଅଦାଲତରେ ମାମଲା ଥିବା ଯୋଗୁଁ ପଦୋନ୍ନତି ଦିଆଯାଇ ପାରୁନାହିଁ। ସୂଚନାଯୋଗ୍ୟ, ବରିଷ୍ଠ ତାଲିକା ଉପରେ ସଂରକ୍ଷିତ ବର୍ଗର ଅଫିସର ରହିବେ ନା ଅଣସଂରକ୍ଷିତ ବର୍ଗର ଅଫିସର ରହିବେ, ସେଥିନେଇ ଜୋରଦାର ଅଦାଲତ ଲଢ଼େଇ ଦୀର୍ଘ ଦିନ ଧରି ଚାଲିଛି। ଫଳରେ ବରିଷ୍ଠତା ତାଲିକା ନେଇ ବିବାଦ ରହିଥିବାରୁ ପଦୋନ୍ନତି କ୍ଷେତ୍ରରେ ମଧ୍ୟ ସମସ୍ୟା ଉପୁଜୁଛି। ରାଜ୍ୟରେ ମାଓ ମୁକାବିଲା ସହିତ ଆଇନ ଶୃଙ୍ଖଳା ରକ୍ଷା ଲାଗି ରାଜ୍ୟ ସରକାର ଅଧିକ ସଂଖ୍ୟାରେ IPS ଅଫିସର ଯୋଗାଇ ଦେବା ଲାଗି ପ୍ରତିବର୍ଷ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି। ତେବେ ରାଜ୍ୟ ସରକାର ଯେତିକି IPS ଅଫିସର ମାଗୁଛନ୍ତି, କେନ୍ଦ୍ର ସରକାର ପ୍ରାୟ ତାହାର ଅଧା ଯୋଗାଉଛନ୍ତି। ଏଭଳି ପରିସ୍ଥିତିରେ ପଦୋନ୍ନତି ଭିତ୍ତିରେ ପୂରଣ ହେବାକୁ ଥିବା ପଦବୀ ଖାଲି ପଡ଼ୁଥିବାରୁ ବିଭିନ୍ନ ସମସ୍ୟା ଦେଖାଦେଉଛି। ଖାଲି ସେତିକି ନୁହେଁ, ଆଶାୟୀଙ୍କ ମନୋବଳ ଉପରେ ପ୍ରଭାବ ପକାଉଛି। ବିଭାଗ ଆଉ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ସମୟ ନଷ୍ଟ କରିବା ସହ କର୍ତ୍ତବ୍ୟରେ ଅବହେଳା କରୁଛି, ହେଲେ ଆଶା ଆଶାରେ ରହିଯାଉଛି। ଓଡ଼ିଶା ପାଇଁ 188 ମଞ୍ଜୁରୀପ୍ରାପ୍ତ IPS ପଦବୀ ଥିବାବେଳେ ସେଥିରୁ 57 ପଦୋନ୍ନତି ଭିତ୍ତିରେ ପୂରଣ ହୋଇଥାଏ। ବର୍ତ୍ତମାନ ଓଡ଼ିଶା କ୍ୟାଡର IPS ଅଫିସରଙ୍କ ମଧ୍ୟରୁ 25 ଜଣ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିବା ବେଳେ 87 ଜଣ ଅଧିକାରୀ କାର୍ଯ୍ୟରତ ଅଛନ୍ତି। ମୋଟ 73 ପଦବୀ ଏବେ ରାଜ୍ୟରେ ଖାଲି ପଡ଼ିଛି। ତେବେ ଦେଖିବାର କଥା, ସରକାର କେବେ ଏ ଦିଗରେ ଚିନ୍ତା କରୁଛନ୍ତି ଆଉ ମେଧାବୀଙ୍କୁ ଆଗକୁ ଯିବାକୁ କେବେ ସୁଯୋଗ ଦେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ODISHAMobileTV.com। ନମସ୍କାର।